ନମସ୍କାର, ମୁଁ ଜୟଶ୍ରୀ ଆପଣମାନଙ୍କୁ ଆଜିର ଆଲୋଚନାକୁ ସ୍ୱାଗତ ଜଣାଉଛି। ଆଜି ଆମେ ପଞ୍ଚସଖା ଯୁଗର ବୟୋଜ୍ୟେଷ୍ଠ କବି ବଳରାମ ଦାସଙ୍କ ଉପରେ ଏବଂ ତାଙ୍କ ରଚନାବଳୀ ଉପରେ କିଛି ପ୍ରଶ୍ନ ଉତ୍ତର ଜାଣିବା। ପ୍ରଥମ ପ୍ରଶ୍ନ, ମହାପାତ୍ର ସୋମନାଥ ଦାସର ତନୟ ବଳରାମ ଦାସ ଗୀତ ଯେ ଅମୃତମୟ, ଏହା କେଉଁ ଗ୍ରନ୍ଥରୁ ଆସିଅଛି? ଉତ୍ତର, ଜଗମୋହନ ରାମାୟଣ। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସଙ୍କ ପିତା ସୋମନାଥ ମହାପାତ୍ର ଗଜପତି ମହାରାଜଙ୍କ ମନ୍ତ୍ରୀ ଥିବାର କେଉଁ ଗ୍ରନ୍ଥରୁ ଜଣାଯାଏ? ଉତ୍ତର, ଛତିଶଗୁପ୍ତ ଗୀତା। ପରବର୍ତ୍ତୀ ପ୍ରଶ୍ନ, ରାମଦାସଙ୍କ ଦାଢ଼୍ୟତା ଭକ୍ତି ରସାମୃତ ଅନୁଯାୟୀ ବଳରାମ ଦାସଙ୍କ ଘର କେଉଁଠି? ଉତ୍ତର, ପୁରୁଷୋତ୍ତମପୁର। ପରବର୍ତ୍ତୀ ପ୍ରଶ୍ନ, ଈଶ୍ୱର ଦାସଙ୍କ ଚୈତନ୍ୟ ଭାଗବତ ଅନୁଯାୟୀ ବଳରାମ ଦାସଙ୍କ ଘର କେଉଁଠି? ଯାଜପୁର ନିକଟବର୍ତ୍ତୀ ଚନ୍ଦ୍ରପୁର ହେଉଛି ଏହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ଦାସଙ୍କ ରଚିତ ଭକ୍ତି ଚନ୍ଦ୍ରିକାର ବର୍ଣ୍ଣନା ଅନୁସାରେ ବଳରାମ ଦାସଙ୍କ ବାସସ୍ଥାନ କେଉଁଠି? ଉତ୍ତର, ସମଗରା ଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ପୁରୀ ନିକଟବର୍ତ୍ତୀ ସମଗରା ପାଟ କାହାର ପୀଠ ଭାବରେ ସୁବିଦିତ? ଉତ୍ତର, ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସଙ୍କ ସାଧନା ପୀଠ କେଉଁଠି? ଉତ୍ତର, ବାଙ୍କି ମୁହାଣ। ପରବର୍ତ୍ତୀ ପ୍ରଶ୍ନ, ରୁକ୍ମଣୀଙ୍କର ବିବାହ ପ୍ରସଙ୍ଗ ବର୍ଣ୍ଣନା କରି କବି ବଳରାମ ଦାସ କେଉଁ ଗ୍ରନ୍ଥ ରଚନା କରିଛନ୍ତି? ଉତ୍ତର, ଶ୍ରୀରୋଢ଼ା। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସଙ୍କର କେଉଁ ପୋଥିଟିର ପାଣ୍ଡୁଲିପି ବିଲାତରେ ଥିବା ଇଣ୍ଡିଆ ଲାଇବ୍ରେରୀରେ ରହିଛି? ଉତ୍ତର, ବିଲଙ୍କା ରାମାୟଣ। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସଙ୍କର କେଉଁ ଗ୍ରନ୍ଥକୁ ଦକ୍ଷିଣୀ ରାମାୟଣ କୁହାଯାଏ? ଉତ୍ତର, ଜଗମୋହନ ରାମାୟଣ। ପରବର୍ତ୍ତୀ ପ୍ରଶ୍ନ, କବି ବଳରାମ ଦାସ କେଉଁ କାଣ୍ଡରେ ସ୍ୱୀକାର କରିଛନ୍ତି ଯେ ଜଗମୋହନ ରାମାୟଣ ଗ୍ରନ୍ଥଟି 1 ଲକ୍ଷ ପଦରେ ସମ୍ପୂର୍ଣ୍ଣ ହୋଇଛି? ଉତ୍ତର, ଉତ୍ତରାକାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସଙ୍କ ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟାୟ ସଂଖ୍ୟା କେତେ? ଉତ୍ତର, 18। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମଦ୍ ଭଗବତ ଗୀତା ଶେଷରେ କବି କେଉଁ ଅଧ୍ୟାୟ ଯୋଗ କରିଛନ୍ତି? ଉତ୍ତର, ବଟ ଅବକାଶ। ପରବର୍ତ୍ତୀ ପ୍ରଶ୍ନ, କିଏ ପ୍ରଥମେ ଓଡ଼ିଆ ଭାଷାରେ ଗୀତାକୁ ଅନୁବାଦ କରିଥିଲେ? ଉତ୍ତର, ବଳରାମ ଦାସ। ବଳରାମ ଦାସ ପ୍ରଥମେ ଓଡ଼ିଆ ଭାଷାରେ ଗୀତାକୁ ଅନୁବାଦ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କବି ବଳରାମ ଦାସ ପ୍ରଥମ ଅଧ୍ୟାୟରେ ଗୀତା ପ୍ରବେଶର ଯେଉଁ ଉପାଖ୍ୟାନଟି ଦେଇଛନ୍ତି ତାହା ସେ କେଉଁଥିରୁ ଗ୍ରହଣ କରିଛନ୍ତି? ଉତ୍ତର, ସଂସ୍କୃତ ମହାଭାରତ। ପରବର୍ତ୍ତୀ ପ୍ରଶ୍ନ, ଜ୍ଞାନ ଚୂଡ଼ାମଣି କିପରି ରଚିତ ହୋଇଛି? ଏହାର ଉତ୍ତର, ଶିଷ୍ୟ ଓ ଗୁରୁଙ୍କ ପ୍ରଶ୍ନ ଉତ୍ତର ଛଳରେ ରଚିତ ହୋଇଅଛି। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସଙ୍କ ଏକ ରଚନାକୁ ଗୁପ୍ତ ଗୀତା ବା ବ୍ରହ୍ମଗୀତା ଭାବରେ କିଏ ଗ୍ରହଣ କରିଛନ୍ତି? ଉତ୍ତର, ଡକ୍ଟର ବଂଶୀଧର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, କିଏ ଗୁପ୍ତ ଗୀତାକୁ ଗୁପ୍ତ ଟୀକା ଭାବରେ ଗ୍ରହଣ କରିଛନ୍ତି? ଉତ୍ତର, ଚିତ୍ତରଞ୍ଜନ ଦାସ। ପରବର୍ତ୍ତୀ ପ୍ରଶ୍ନ, ଗୁପ୍ତ ଗୀତାରେ କେତୋଟି ଅଧ୍ୟାୟ ରହିଛି? ଉତ୍ତର, 8ଟି। ପରବର୍ତ୍ତୀ ପ୍ରଶ୍ନ, ଗୁପ୍ତ ଗୀତା ଗ୍ରନ୍ଥଟି ଗଦ୍ୟ ପଦ୍ୟ ମିଶ୍ରିତ ରଚନା ବୋଲି କିଏ କହିଛନ୍ତି? ଉତ୍ତର, ଡକ୍ଟର ବଂଶୀଧର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ବ୍ରହ୍ମାଣ୍ଡ ଭୂଗୋଳ ଗ୍ରନ୍ଥଟି କାହାର କଥୋପକଥନରେ ରଚିତ ହୋଇଛି? ଉତ୍ତର ଶ୍ରୀକୃଷ୍ଣ ଓ ଅର୍ଜୁନ। ପରବର୍ତ୍ତୀ ପ୍ରଶ୍ନ, ବ୍ରହ୍ମାଣ୍ଡ ଭୂଗୋଳରେ କେତୋଟି ଅଧ୍ୟାୟ ରହିଛି? ଉତ୍ତର 84। ପରବର୍ତ୍ତୀ ପ୍ରଶ୍ନ, ବ୍ରହ୍ମାଣ୍ଡ ଭୂଗୋଳ ଗ୍ରନ୍ଥରେ କେଉଁ ଗ୍ରନ୍ଥର ପ୍ରଭାବ ରହିଛି? ଉତ୍ତର ନୀଳାଦ୍ରି ମହୋଦୟ ଓ ପୁରୁଷୋତ୍ତମ ମହାତ୍ମ୍ୟ। ଏହି ଦୁଇଟି ଗ୍ରନ୍ଥର ପ୍ରଭାବ ବ୍ରହ୍ମାଣ୍ଡ ଭୂଗୋଳ ଗ୍ରନ୍ଥରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରନ୍ଥରେ ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କ ମଧ୍ୟରେ ବ୍ରହ୍ମଜ୍ଞାନ ସମ୍ବନ୍ଧୀୟ ପ୍ରଶ୍ନ ଉତ୍ତର ବର୍ଣ୍ଣିତ? ଉତ୍ତର ବିରାଟ ଗୀତା। ପରବର୍ତ୍ତୀ ପ୍ରଶ୍ନ, ବିରାଟ ଗୀତାରେ କେତୋଟି ଅଧ୍ୟାୟ ରହିଛି? ଉତ୍ତର 12 ଗୋଟି। ପରବର୍ତ୍ତୀ ପ୍ରଶ୍ନ, କାହାର ପ୍ରଶ୍ନ ଉତ୍ତର ଛଳରେ ସପ୍ତାଙ୍ଗ ଯୋଗସାର ଟୀକା ଗ୍ରନ୍ଥଟି ରଚିତ ହୋଇଛି? ଉତ୍ତର ମଲ୍ଲିକାନାଥ ଓ ଗୋରେଖନାଥ। ପରବର୍ତ୍ତୀ ପ୍ରଶ୍ନ, ଭାବ ସମୁଦ୍ର ଗ୍ରନ୍ଥରେ କେତୋଟି ପଦ ରହିଛି? ଉତ୍ତର 748। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସଙ୍କ କେଉଁ ଗ୍ରନ୍ଥର ଗୀତକୁ ଯୋଗୀମାନେ କେନ୍ଦରା ବଜାଇ ବୋଲି ଭିକ୍ଷା ମାଗିଥାନ୍ତି? ଉତ୍ତର ବଉଳା ଅଧ୍ୟାୟ। ବଳରାମ ଦାସଙ୍କ କେଉଁ ଗ୍ରନ୍ଥରେ ସତ୍ୟ ଓ ଦାନର ମହିମା କୀର୍ତ୍ତନ କରାଯାଇଛି? ଉତ୍ତର ବଉଳା ଅଧ୍ୟାୟ। ପରବର୍ତ୍ତୀ ପ୍ରଶ୍ନ, କାହାଙ୍କ କଥୋପକଥନରେ ବଉଳା ଅଧ୍ୟାୟ ଗ୍ରନ୍ଥଟି ରଚିତ ହୋଇଛି? ଉତ୍ତର ଯୁଧିଷ୍ଠିର ଓ ଜଗନ୍ନାଥ। ପରବର୍ତ୍ତୀ ପ୍ରଶ୍ନ, ବଉଳା ଅଧ୍ୟାୟ ଗ୍ରନ୍ଥର ଆରମ୍ଭରେ କବି କାହାକୁ ବନ୍ଦନା କରିଛନ୍ତି? ଉତ୍ତର ଜଗନ୍ନାଥ। ପରବର୍ତ୍ତୀ ପ୍ରଶ୍ନ, କିଏ ବଳରାମ ଦାସଙ୍କ ଗଣେଶ ବିଭୂତି ଟୀକା ଗ୍ରନ୍ଥର ପୋଥିଟି ମୟୂରଭଞ୍ଜ ସର୍ବେକ୍ଷଣରୁ ପାଇଥିଲେ? ଉତ୍ତର ନଗେନ୍ଦ୍ରନାଥ ବସୁ। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସଙ୍କ ଗଣେଶ ବିଭୂତି ଟୀକା ଗ୍ରନ୍ଥର ଅନ୍ୟ ନାମ କ'ଣ? ଉତ୍ତର ସିଦ୍ଧାନ୍ତ ଡମ୍ବର। ପରବର୍ତ୍ତୀ ପ୍ରଶ୍ନ, ଐତିହାସିକ ପ୍ରଭାତ ମୁଖାର୍ଜୀ ଗଣେଶ ବିଭୂତି ଟୀକା ଗ୍ରନ୍ଥଟି କାହାର ରଚନା ବୋଲି କହିଛନ୍ତି? ଉତ୍ତର ଭୂପତି ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଗଣେଶ ବିଭୂତି ଟୀକା ଗ୍ରନ୍ଥରେ କ'ଣ ବର୍ଣ୍ଣିତ ହୋଇଛି? ଉତ୍ତର 5 ମନର କଥା। ପରବର୍ତ୍ତୀ ପ୍ରଶ୍ନ, ବେଢ଼ା ପରିକ୍ରମା ଗ୍ରନ୍ଥର ଆରମ୍ଭରେ କବି ବଳରାମ ଦାସ କ'ଣ ବର୍ଣ୍ଣନା କରିଛନ୍ତି? ଉତ୍ତର ଶ୍ରୀ ଜଗନ୍ନାଥ କ୍ଷେତ୍ରର ଅବସ୍ଥିତି। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀ ପୁରାଣ ଗ୍ରନ୍ଥର ଆରମ୍ଭରେ କବି କାହାକୁ ବନ୍ଦନା କରିଛନ୍ତି? ଉତ୍ତର ମହାଲକ୍ଷ୍ମୀ। ପରବର୍ତ୍ତୀ ପ୍ରଶ୍ନ, କାହାର କଥୋପକଥନରେ ଲକ୍ଷ୍ମୀ ପୁରାଣ ଗ୍ରନ୍ଥର ବିଷୟବସ୍ତୁ ବର୍ଣ୍ଣିତ? ଉତ୍ତର ନାରଦ ଓ ପରାଶର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରନ୍ଥର ପ୍ରଭାବରେ ଲକ୍ଷ୍ମୀ ପୁରାଣ ଗ୍ରନ୍ଥଟି ରଚିତ? ଉତ୍ତର ଲକ୍ଷ୍ମୀ ନାରାୟଣ ବଚନିକା। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସଙ୍କ କାନ୍ତ କୋଇଲି ଗ୍ରନ୍ଥଟି କେଉଁ ରୀତିରେ ରଚିତ ହୋଇଛି? ଉତ୍ତର ଚଉତିଶା। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସଙ୍କ କେଉଁ ଗ୍ରନ୍ଥଟି ସଂସ୍କୃତ ଦୂତକାବ୍ୟ ବା ସନ୍ଦେଶ କାବ୍ୟ ସଦୃଶ ଅଟେ? ଉତ୍ତର କାନ୍ତ କୋଇଲି। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସଙ୍କ ଜ୍ଞାନ ଉଜ୍ଜ୍ୱଳମଣି ଗୀତାଟି ଅପ୍ରକାଶିତ ରଚନା ବୋଲି କିଏ କହିଛନ୍ତି? ଉତ୍ତର ଡକ୍ଟର ବଂଶୀଧର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଜ୍ଞାନ ଉଜ୍ଜ୍ୱଳମଣି ଗୀତାରେ କ'ଣ ବ୍ୟାଖ୍ୟା କରାଯାଇଛି? ଉତ୍ତର ବ୍ରହ୍ମଜ୍ଞାନ ବିଷୟ। ପରବର୍ତ୍ତୀ ପ୍ରଶ୍ନ, ଗଜପତି ପ୍ରତାପରୁଦ୍ର ଦେବଙ୍କୁ ବଳରାମ ଦାସ କେଉଁ ଜ୍ଞାନ ପ୍ରଦାନ କରିଥିଲେ? ଉତ୍ତର ମନ୍ତ୍ରରାଜ ଜ୍ଞାନ। ପରବର୍ତ୍ତୀ ପ୍ରଶ୍ନ, କବି ବଳରାମ ଦାସଙ୍କ ଏକ ଅଧ୍ୟାୟ ମହାଭାରତ ଏକ ଅପ୍ରକାଶିତ ରଚନା ବୋଲି କିଏ ମତ ପ୍ରଦାନ କରିଛନ୍ତି? ଉତ୍ତର, ଡକ୍ଟର ବଂଶୀଧର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଏକ ଅଧ୍ୟାୟ ମହାଭାରତ ଗ୍ରନ୍ଥର ଆରମ୍ଭରେ କବି କାହାକୁ ବନ୍ଦନା କରିଛନ୍ତି? ଉତ୍ତର, ଶ୍ରୀ ଜଗନ୍ନାଥ। ପରବର୍ତ୍ତୀ ପ୍ରଶ୍ନ, ଅମରକୋଷ ଗୀତାଟି କେତେ ଅଧ୍ୟାୟ ବିଶିଷ୍ଟ ରଚନା ଅଟେ? ଉତ୍ତର, 10 ଗୋଟି ଅଧ୍ୟାୟ ବିଶିଷ୍ଟ ରଚନା ଅଟେ। ପରବର୍ତ୍ତୀ ପ୍ରଶ୍ନ, ପିଣ୍ଡ ବ୍ରହ୍ମାଣ୍ଡ ଏକ ଜାଣ, ତତ୍ତ୍ୱରେ ନୁହନ୍ତି ନା ଭିନ୍ନ। ଯାହା ଦେଖୁଛୁ ଏ ବ୍ରହ୍ମାଣ୍ଡେ, ସମସ୍ତ ଅଛି ଏହି ପିଣ୍ଡେ।